ନମସ୍କାର। ଆଜି ହଉଛି ଜନ୍ମାଷ୍ଟମୀ, ସେଥିପାଇଁ ମୁଁ ରେଡି ହଉଛି। ମତେ ରେଡି କରିଦେଉଛନ୍ତି। ଯିବ ଭାଇ ମୋ ପାଖରେ କେବେ ଧରି ବଇଛି। ଆପଣ ରେଡି ହେଲେଣି ତ? ମତେ ବହୁତ ଟାଇମ ଲାଗିଲାନି। ये सब କାହ୍ନା କେତେବେଳେ ପିନ୍ଧୁଥିଲେ କେଜାଣେ। ବାବାରେ ବାବା, ଭଲ ଲାଗିଲାନି। ଚାଲନ୍ତୁ ମୋ ଭିଡିଓ ସୁଟ୍ ଆପଣ ଦେଖଉଛି। ମତେ ଟିକେ ଥଣ୍ଡା ହେଇଯାଇଛି ତ, ଘରେ ଶୁଭୁଛି। ତାକୁ ଏଗେରେ ଗଳିବେ। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳି ବରଶ୍ୟାମ ରଙ୍ଗ। ଭାଇ କାହ୍ନା ଚପଲ ପିନ୍ଧନ୍ତିନି। मधुबन में जो कन्हैया किसी को पीस मिले। ମୋ ଦିଅ ଖୋଲା ଥିଲା ବହୁତ କାଠୁନି। ଖାଲି ମୋ ପଛରେ ନୁଚୁଛି। कभी मुस्काए कभी छेड़े कभी बात करे, राधा कैसे न जले, राधा कैसे न जले। ये सागु सदा ସେ ମୋ ଦାଦା ହେଇଛି। ମତେ ମୋର କେତେ ଭିଡିଓ ବନେଇ ସାରିଲାଣି। ଆପଣ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଟିକେ କାନ ଧରି ଫଟୋ ଉଠଉଛନ୍ତି। ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ରଖୁଛି, ଜୟ ଜଗନ୍ନାଥ। ଓକେ।